ଆଜିର ଦିନ ଆରମ୍ଭ କଲି 9:30 ସେହି ସମୟରେ ହିମାଂଶୁ କଲ୍ କରି କହିଲା କି ଆଜି ଭାଇ ସୁଟିଂ କରିବା, ଜଲ୍ଦି ଜଲ୍ଦି ଲୋକେସନ୍କୁ ବାହାରି ଆସ। ମୁଁ ପ୍ରଥମେ କ୍ୟାମେରା, ଟ୍ରାଇପୋଡ୍ ଓ ମାଇକ୍ରୋଫୋନ୍କୁ ବ୍ୟାଗ୍ରେ ପ୍ୟାକ୍ କଲି। ଦେଖିପାରୁଥିବେ ଏପରି କିଛି ଆମର ସ୍କ୍ରିପ୍ଟ ନୁହଁ, ତାକୁ ମଧ୍ୟ ବ୍ୟାଗ୍ ଭିତରେ ପ୍ୟାକ୍ କଲି। ଏବେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଘରୁ ବାହାରିଗଲି। ଏବେ ମୁଁ ମୋର ପ୍ରିୟର ସାଇକେଲକୁ ଧରି ହିମାଂଶୁ ଘରକୁ ବାହାରି ଆସିଲି। ହିମାଂଶୁର ଘରୁ ଜଲ୍ଦି ଜଲ୍ଦି ଆମେ ଲୋକେସନ୍ ଉପରକୁ ବାହାରି ଆସିଲୁ। ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲୁ ସୁଟିଂ କରିବା ପାଇଁ ଆମ ଗନ୍ତବ୍ୟ ସ୍ଥଳୀରେ। ଫର୍ଚୁନର ଠିଆ ହେଇଛି, ଏଇଟା ଆମର ଷ୍ଟାର ଲୋକ ଆସିଛନ୍ତି, ବଣ୍ଟି ଭାଇ, ଗୁଲୁଆ ଭାଇ, ଆଉ ଚାଲନ୍ତୁ ରାଉଣ୍ଡ ହେଲ ତାଙ୍କ ବଡ଼ କ୍ରିଏଟରଟା। ଏଇ ଦେଖନ୍ତୁ ଦୋକାନଟା ଆଗକୁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଦେଖାବା ଦରକାର ନା ତମେ ଦେଖିକି କ'ଣ କଲେ ଅପେକ୍ଷା କରିଛି ପ୍ରିୟା ଗାଁ ମୁଣ୍ଡରେ ସେ ଚାହିଁ ବସିଛି ତା ମନ ବୁଝୁନୁ ହୃଦୟ ତୋ ସାରା ବାର ବାର ପଛାଡ଼ ବେହିମା ପଛାଡ଼ ତ ଦେଖ ଆମର 100 କେ ଭିୟୁ ଭଲ।
ଯୋଉଟା ଘରେ ବଢିଆ ହବ ଶିଖିନେଲି ମୁଁ ଯାଉ ଶିଖେ ତୋର
ଏଟା ବଢିଆ। ଭିଡ଼ିଓଟା ଦେଖା ତମ ଆଇଲୁ ପ୍ରତାପ ପୁରୀ କଟକ।